କି ସେବା ସଂଘ ଓଡ଼ିଶାର କଟକ ସେବକମାନଙ୍କର ସେବା କାର୍ଯ୍ୟକ୍ରମ କଟକର ସେବକମାନେ ପିଲାମାନଙ୍କ ସହିତ ସମୟ ଅତିବାହିତ କରିବା ଦ୍ୱାରା ସେମାନଙ୍କ ହୃଦୟ ଆନନ୍ଦରେ ଭରିଯାଇଥିଲା ସେବକମାନେ ଅନାଥାଶ୍ରମ ପରିଭ୍ରମଣରେ ଯାଇ ସେଠାରେ ଅନ୍ତେବାସୀମାନଙ୍କୁ ଘରେ ପ୍ରସ୍ତୁତ ସୁସ୍ୱାଦୁ ଖାଦ୍ୟ ଅତି ଆଦରର ସହିତ ପରିବେଷଣ କରିଥିଲେ ତତ୍ସହିତ ଶ୍ରଦ୍ଧାରେ ପ୍ରାର୍ଥନା ଓ ଏହାର ପ୍ରଭାବ ଉପରେ ଶିକ୍ଷା ଦେବା ସହିତ ସେମାନଙ୍କର ସର୍ବମଙ୍ଗଳ ନିମନ୍ତେ ପ୍ରାର୍ଥନା ମଧ୍ୟ କରିଥିଲେ ସେବକମାନଙ୍କର ଏତାଦୃଶ ସହୃଦୟତାରେ ପିଲାମାନଙ୍କ ମୁହଁରେ ହସ ଫୁଟି ଉଠିଥିଲା ଯେଉଁଥିପାଇଁ କର୍ମକର୍ତ୍ତା ଓ ଅନ୍ତେବାସୀମାନେ ସେବକମାନଙ୍କର ସେହି ବହୁମୂଲ୍ୟ ସମୟ ପାଇଁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ କଲ୍କିଙ୍କ ମହାନ କରୁଣାରୁ ଏହି ସେବା କରିବା ପାଇଁ ଅବକାଶ ମିଳିଥିବାରୁ କଲ୍କିଙ୍କୁ ହୃଦୟପୂର୍ବକ ଧନ୍ୟବାଦ କଲ୍କି ସେବା ସଂଘ କଟକ ଓଡ଼ିଶା।